ఆవిడ కూడా గురువు గురువమ్మ ఊరు విష్ణు గురువ వైశ్వరావు సఖ్యాపర బాబా తసరిషి. ନାଡ଼ପାଣିର ସ୍ରୋତ ପରି ସମୟର ସ୍ରୋତ ଭାରି ବିଚିତ୍ର। ବସ୍ତିର କେଉଁ ଗଳିକନ୍ଧିର ଝୁମ୍ପୁଡ଼ି ଭିତରେ ଜନ୍ମ ନେଲା ପରେ ପିଲାଟିଏ ଯେତେବେଳେ ବାପ ଛେଉଣ୍ଡ ହୋଇଯାଏ ସେତେବେଳେ ତାର ଅବସ୍ଥା କ'ଣ ହୋଇଥିବ ତାହା ଭାବିପାରୁଥିବେ। କଲମଧରା ହାତରେ ରେଞ୍ଚି ଧରି ସଂସାର ବୋଝ ବୋହିବାକୁ ତା ପରିସ୍ଥିତି ବାଧ୍ୟ କରେ। ବୟସ କେତେ? ସତର ବର୍ଷ। ସତର ବର୍ଷ ଆଉ କେତେବେଳେ ଯାଇ କ'ଣ ପାଠ ପଢ଼ିଲି? ମୁଁ ଅଷ୍ଟମ ଶ୍ରେଣୀ ପଢ଼ିଲି, ତାପରେ ବାପାଙ୍କୁ ଚାଲିଗଲେ ଛାଡ଼ିଦେଲି। ବାପା ଚାଲିଗଲେ ଅଷ୍ଟମ ଶ୍ରେଣୀ ବେଳେ ବାପା ଚାଲିଗଲେ। କୋଉ ସବୁ ମାନେ ଆଉ ପଇସା ପତ୍ର ପଇସା ପତ୍ର ଅସୁବିଧା ଛାଡ଼ିଦେଲି ଆଉ। ନହେଲେ ପଢ଼ିବାକୁ ଆହୁରି ଇଚ୍ଛା ଥିଲା ଯେ ପାଠ ପଢ଼ିଥିଲା ନା? ଆଉ ଏବେ ତ ଆଉ ତ ମାନେ ଯାହା ଯେମିତି ରୋଜଗାର କରୁଛନ୍ତି ଆଉ ହେଇଯାଉଛି, ଯାହା ଯେମିତି ରୋଜଗାର ହେଇଯାଉଛି। ଆଉ ଭାଇ ଭଉଣୀ କେତେ? ଆମେ ଚାରି ଭାଇ ଗୋଟେ ଭଉଣୀ। ଚାରି ଭାଇ ଗୋଟେ ଭଉଣୀ। ଆଉ ସବୁ ଭାଇମାନେ କ'ଣ କରୁଛନ୍ତି? ଭାଇ ତିନିଟା ପାଠ ପଢ଼ୁଛନ୍ତି, ଭଉଣୀ ଭଉଣୀ ବି ପାଠ ପଢ଼ୁଛି। ନାଇଁ ଯେଉଁ ଭାଇ ଭଉଣୀକି ଏମିତି କଷ୍ଟ କରିକି ପାଠ ପଢ଼େଇବେ ନା ଏମିତି କ'ଣ ବଡ଼ ହେଇଗଲେ ତାକୁ କ'ଣ କେମିତି କ'ଣ କରିବେ ବୋଲି ଭାବୁଛନ୍ତି ଭାଇ ଭଉଣୀ? ନା ପାଠ ପଢ଼ି ସାରିଲା ପରେ ତାଙ୍କୁ ଯାହା ଗୋଟେ କିଛି କରେଇବେ ଯେ ନା ମୁଁ ତ ମୋର ପ୍ରୋବ୍ଲେମ୍ ହେଲା ମୁଁ ପଢ଼ିପାରିଲିନି କିଛି କରେ। ଆଉ ସବୁ ମାନେ କେମିତି କ'ଣ ଫ୍ୟାମିଲି ଆଡ଼ଜଷ୍ଟ କରୁଛନ୍ତି? କେତେ କ'ଣ ରୋଜଗାର ହେଉଛି ଯେ ଚଳିଯାଉଛନ୍ତି କେମିତି କ'ଣ କରୁଛନ୍ତି? ମା କମ୍ପାନୀରେ କାମ କରୁଛନ୍ତି ହେଇଯାଉଛି ମାନେ ବଳକା ମାନେ ପିଲା ପାଠ ପଢ଼ିବା ସହ ଯାହା ଯେମିତି ହେଇଯାଉଛି ନାଇଁ ତାହେଲେ କହୁନୁ ପାଠ ଯେମିତି କ'ଣ ଆଶା ରଖିଛନ୍ତି ଯେମିତି ବଡ଼ ହେଲେ ଆଉ ଟିକେ କ'ଣ କରିବେ? ହେଲେ ଗୋଟେ ଗ୍ୟାରେଜ୍ ଖୋଲିବା ପ୍ରତି ଆଶା ରଖିଛି। ଗ୍ୟାରେଜ୍ କରିବେ? ଗ୍ୟାରେଜ୍ କରିକି ନିଜେ ଯେଉଁଟାକି ନିଜେ ମାଲିକାନ ମାନେ ମାଲିକ ହେଇକି ଆଉ କିଛି ଇଏ କରିବେ ବଡ଼ ଗ୍ୟାରେଜ୍ ଇଏ କରିବେ ଏହା ତ? ଆଉ ସେଥିପାଇଁ କିଛି ସଞ୍ଚୟ କରୁଛନ୍ତି ନା ନାହିଁ ମାନେ କିଛି ରଖୁଛନ୍ତି ଯେ ଯେଉଁଟାକି ରଖୁଛନ୍ତି? ବସ୍ତି ଜୀବନ ସତେ ନର୍କପୋଷ, ଯେଉଁଠି ମଣିଷ ଓ ପଶୁ ମଧ୍ୟରେ କିଛି ପ୍ରଭେଦ ନଥାଏ, ତଥାପି ଏ ମଣିଷ ବୁଝିପାରେ ନିଜର ଅବସ୍ଥା, ନିଜର ଏ ପରିସ୍ଥିତି ପାଇଁ ଯେ ତାର ପରବର୍ତ୍ତୀ ପିଢ଼ି ଏଭଳି ଅବସ୍ଥା ଭୋଗନ୍ତୁ ସେ କଥା ଚାହିଁନି ସେ। ଆମେ ଭାବୁଛେ ଆମେ ଯେମିତି କଷ୍ଟ କରିଆସୁଛୁ ପୁଅମାନେ ସେମିତି ଯେମିତି କଷ୍ଟ ନ କରିକି ସେ ପାଠ ପଢ଼ିକି ଭଲ ମଣିଷ ହେବା ପାଇଁ ଆମେ ଚାହୁଁଛୁ। ଆମେ ସତ ଚେଷ୍ଟା କରୁଛୁ ଯେ ମଣିଷ ତାଙ୍କରେ କେମିତି କରେଇବା ଆଉ ଭଲରେ ସେମାନେ କେମିତି ରହିବେ। ଆମ ଜୀବନ ତ ଯାହା ବିତିଗଲା ବିତିଗଲା, ଆଉ ତେଣୁ ଆମେ ଏଇଟାକୁ ଚାହୁଁଛୁ। ଆଉ ସବୁ ପିଲାମାନେ ବି ଏମିତି ଭଲରେ ପଢ଼ିଲେ ଆଉ ଦୁନିଆର ଉନ୍ନତି କରିପାରିବେ କି ଭଲରେ ରହିପାରିବେ, ଏଗୁଡ଼ା ଆମେ ଚାହୁଁଛୁ ଆଉ। ସମସ୍ତେ ଡକ୍ଟର ହୁଏ। ମୋ ନାଁ ଜୟ ଗୋପାଳ, ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି, ବଡ଼ ହେଲେ ଡକ୍ଟର ହେବି। ମୁଁ ହେଲା ପଞ୍ଚମ ଶ୍ରେଣୀରେ କରୁଛି, ବଡ଼ ହେଲେ ତେଲୁଗୁ ବସ୍ ଫ୍ରିରେ ରହୁଛି। ପଞ୍ଚମ ଶ୍ରେଣୀରେ ମୁଁ ପଢୁଛି, ବଡ଼ ହେଲେ ମୁଁ ଇନ୍ସପେକ୍ଟର ହେବି। ମୁଁ ନା ତପନ ବେହେରା, ମୁଁ ବଡ଼ ହେଲେ ଇନ୍ସପେକ୍ଟର ହେବି, ଚତୁର୍ଥ ଶ୍ରେଣୀ ପଢୁଛି।
ଜୀବିକା ତ ଯିଏ ଯାହା ପାଇଁ ଅଲଗା ଅଲଗା, ହେଲେ କ'ଣ ହେବ ବୟସଠାରେ ଜୀବିକା ହାର ମାନେ, ଶୈଶବର କୌତୁକିଆ ସମୟ କୁଆଡ଼େ ଦୂରେଇ ଯାଏ। କାହା ଆଖିରେ ଡାକ୍ତର, ଇଞ୍ଜିନିୟର ଓ ବୈଜ୍ଞାନିକ ହେବାର ସ୍ୱପ୍ନ, କିନ୍ତୁ ଏ ସ୍ୱପ୍ନ କାହା ପାଇଁ ସମ୍ପୂର୍ଣ୍ଣ ନିରର୍ଥକ। ଦିମୁଠା ଆହାର ପାଇଁ ଦିନଯାକ ପଲିଥିନ ଓ ଟିଣ ଗୋଟାଇବାରେ ମିଳେ ଏମାନଙ୍କୁ ବଞ୍ଚିବାର ରାହା। ବାପା ତମ ନାଁ କଣ? ସ୍କୁଲ ଯାଉଛ? ଏବେ ଯାଉନି। ଓ କାଇଁ ଯାଉନ? କୋଉଠି ସ୍କୁଲରେ ପଢୁଥିଲ? ବର୍ତ୍ତମାନ କଣ ପଢୁଛ? ସବୁଦିନ ସ୍କୁଲ ନ ଯାଇ ବାପା ମାନେ କଣ କରୁଛନ୍ତି? କେତେ ପଇସା ଦଉଛନ୍ତି? ଦଶ କୋଡ଼ିଏ ଦଉଛନ୍ତି। ସ୍କୁଲ ଯିବା ପାଇଁ ଇଚ୍ଛା ହଉନି? ପରେ କଣ କରିବ ବୋଲି ଭାବୁଛ? ବଡ଼ ହେଲେ କଣ କରିବ? ବଡ଼ ହେଲେ ଆଉ କିଛି ସବୁଦିନେ କଣ କାଚ ଚିଣା ଗୋଟେ ଉଠୁ? ପାଠ ପଢିବା ପାଇଁ ଇଚ୍ଛା ସ୍କୁଲ ଗଲେ ଯିବ ସ୍କୁଲକୁ ଆଉ କାଚ ଟଣ ତାହେଲେ କିଏ ଗୋଟେ ଝିଅ? ତମ ନାଁ କଣ? ବବି। ତମେ କଣ କରୁଛ? ତମ ବାପା ଅଛନ୍ତି? ସେ କଣ କରୁଛ? ଆପଣଙ୍କ ନିଜ ପିଲାକୁ ସ୍କୁଲ କାହିଁ ଛାଡୁନାହାନ୍ତି? ମୁଁ ପଠେଇବାକୁ ଚେଷ୍ଟା କରୁଛୁ ଯେ ଆମ ଭିତରେ ଗୋଟେ ଝମିଲା ହେବା ସକାଶେ, ମାଇପ ମୋ ସାଙ୍ଗରେ ଏମିତି ଗଣ୍ଡଗୋଳ କରିବା ସକାଶେ ତା ଛୁଆମାନେ ମୂର୍ଖ ହଉଛନ୍ତି। ସେ ଏମିତି ସବୁ ବେଶିଆ ଲୋକମାନଙ୍କୁ ଆଣିକି ପୁଅ ଗୁଡା ପାଞ୍ଚ ପାଞ୍ଚଟା ଛଅ ଛଅଟା ଆଣିକି ଘରେ ପୁରେଇକି ଏଭଳିଆ ନଷ୍ଟ କରୁଛନ୍ତି। ବାସ୍ତବରେ କି ଚମତ୍କାର ଆମ ସମାଜର ରୀତି, ଯେଉଁଠି କଅଁଳ ଶୈଶବଟିଏ ସଜଫୁଟା ଫୁଲଟିଏ ପରି ପାଦ ତଳେ ଦଳିମଳି ଚକଟି ଗଲାପରେ ତାଠି ନଥାଏ କିଛି ସ୍ୱପ୍ନ, ସ୍ୱପ୍ନ ତା ପାଇଁ ସ୍ୱପ୍ନ ପାଲଟିଯାଏ। ତା ଆଖିରେ କେବଳ ଗୋଟିଏ କଥା ଉଙ୍କି ମାରେ, କେମିତି ବଞ୍ଚିବ ସେ। ସେଥିପାଇଁ ସେ ଶୈଶବର ଧୂଳି ଖେଳ ଛାଡ଼ି ଖଡ଼ି ପେନସିଲ ଧରା ହାତରେ ଜୀବିକା ଆପଣାଇ ନିଏ। ଭଲମନ୍ଦ କିଛି ନ ବିଚାରି କେଉଁଠି ସେ ପଲିଥିନ ଓ ଟିଣ ଗୋଟାଏ ତ ଆଉ କେଉଁଠି ହୋଟେଲରେ ବାସନ ସଫା କରେ, ପୁଣି କେଉଁଠି ଫୁଟପାଥରେ ଟ୍ରାଫିକ୍ ସିଗ୍ନାଲକୁ ଦେଖି ଶୁଖିଲା ମୁହଁ, ନିସ୍ତେଜ ଆଖି, ଫଟା ଧୂସର ଓଠ ଦୁଇଟିକୁ ଅଳ୍ପ ଦୋହଲାଇ ହାତ ପାତି ଭିକ ମାଗେ। ଏ ଅବସ୍ଥା କାହାର ହୃଦୟକୁ ପ୍ରତିହତ କରେ ତ କାହାକୁ କରେ ନା। ଦୁନିଆରେ ଏମିତି ବହୁତ ଅଛନ୍ତି ଭାବି ମୁହଁ ବୁଲିଯାଏ ଟ୍ରାଫିକ୍ ସିଗ୍ନାଲ ଆଡ଼େ। ମାଗି ମାଗି କ୍ଳାନ୍ତ ହେଲା ପରେ ଫୁଟପାଥର ଛାଇ ଟିକେ ସେମାନଙ୍କ ପାଇଁ ବିଶ୍ରାମସ୍ଥଳ ପାଲଟିଯାଏ। ସତରେ ଆମେ ଓ ଆମ ସମାଜ କେତେ ନିଷ୍ଠୁର, ଏ ଥିଲା ବସ୍ତି ପିଲାମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତର ଚିତ୍ର। ଏହା ଦେଖି ଆପଣମାନଙ୍କ ମନରେ କ'ଣ ହେଉଥିବ ତାହା ଆମେ ଜାଣୁନା, ହେଲେ ଏଠାରେ ପ୍ରଶ୍ନଟିଏ ଉଠେ, ଯଦି ଏ ସମାଜର ଧାରା ଏମିତି ଚାଲେ ତେବେ କ'ଣ ଆମେ ଏକ ଯେଉଁଠି କଅଁଳ ଶୈଶବଟିଏ ସଜଫୁଟା ଫୁଲଟିଏ ପରି ପାଦ ତଳେ ଦଳିମଳି ଚକଟି ଗଲାପରେ ତାଠି ନଥାଏ କିଛି ସ୍ୱପ୍ନ, ସ୍ୱପ୍ନ ତା ପାଇଁ ସ୍ୱପ୍ନ ପାଲଟିଯାଏ। ତା ଆଖିରେ କେବଳ ଗୋଟିଏ କଥା ଉଙ୍କି ମାରେ, କେମିତି ବଞ୍ଚିବ ସେ। ସେଥିପାଇଁ ସେ ଶୈଶବର ଧୂଳି ଖେଳ ଛାଡ଼ି ଖଡ଼ି ପେନସିଲ ଧରା ହାତରେ ଜୀବିକା ଆପଣାଇ ନିଏ। ଭଲମନ୍ଦ କିଛି ନ ବିଚାରି କେଉଁଠି ସେ ପଲିଥିନ ଓ ଟିଣ ଗୋଟାଏ ତ ଆଉ କେଉଁଠି ହୋଟେଲରେ ବାସନ ସଫା କରେ, ପୁଣି କେଉଁଠି ଫୁଟପାଥରେ ଟ୍ରାଫିକ୍ ସିଗ୍ନାଲକୁ ଦେଖି ଶୁଖିଲା ମୁହଁ, ନିସ୍ତେଜ ଆଖି, ଫଟା ଧୂସର ଓଠ ଦୁଇଟିକୁ ଅଳ୍ପ ଦୋହଲାଇ ହାତ ପାତି ଭିକ ମାଗେ। ଏ ଅବସ୍ଥା କାହାର ହୃଦୟକୁ ପ୍ରତିହତ କରେ ତ କାହାକୁ କରେ ନା। ଦୁନିଆରେ ଏମିତି ବହୁତ ଅଛନ୍ତି ଭାବି ମୁହଁ ବୁଲିଯାଏ ଟ୍ରାଫିକ୍ ସିଗ୍ନାଲ ଆଡ଼େ। ମାଗି ମାଗି କ୍ଳାନ୍ତ ହେଲା ପରେ ଫୁଟପାଥର ଛାଇ ଟିକେ
ସେମାନଙ୍କ ପାଇଁ ବିଶ୍ରାମସ୍ଥଳ ପାଲଟିଯାଏ। ସତରେ ଆମେ ଓ ଆମ ସମାଜ କେତେ ନିଷ୍ଠୁର, ଏ ଥିଲା ବସ୍ତି ପିଲାମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତର ଚିତ୍ର। ଏହା ଦେଖି ଆପଣମାନଙ୍କ ମନରେ କ'ଣ ହେଉଥିବ ତାହା ଆମେ ଜାଣୁନା, ହେଲେ ଏଠାରେ ପ୍ରଶ୍ନଟିଏ ଉଠେ, ଯଦି ଏ ସମାଜର ଧାରା ଏମିତି ଚାଲେ ତେବେ କ'ଣ ଆମେ ଏକ ସୁସ୍ଥ ସମାଜ, ଏକ ସୁସ୍ଥ ଅର୍ଥନୀତି ଓ ସୁସ୍ଥ ବିକାଶ ଧାରା ପାଇଁ ଯେଉଁ ସର୍ବତ୍ର ଚିତ୍କାର କରୁଛୁ ତାହା କ'ଣ ସମ୍ଭବ ହେବ?